ଅପରେସନ ଅଜୟରେ ସୁରକ୍ଷିତ ଭାବେ ସ୍ୱଦେଶ ଫେରିଛନ୍ତି ଭାରତୀୟ ଯୁଦ୍ଧର ଘମାଘୋଟ ଭିତରେ ପ୍ରଥମ ବ୍ୟାଚ୍ରେ ଦେଶକୁ ଫେରିଛନ୍ତି 212 ଭାରତୀୟ ନାଗରିକ ଆଉ ଏହି ଫେରନ୍ତାଙ୍କ ମଧ୍ୟରେ ରହିଛନ୍ତି 9 ଜଣ ଓଡ଼ିଆ ବିମାନବନ୍ଦରରେ ଉପସ୍ଥିତ ରହି ଭାରତୀୟ ନାଗରିକଙ୍କୁ ପାଛରେ ନେଇଥିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ନିଜ ଦେଶର ମାଟି ଛୁଇଁବା ପରେ ଭାବ ବିହଳ ହୋଇ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଇଲେ ପ୍ରତ୍ୟେକ ନାଗରିକ ଅପରେସନ ଅଜୟରେ ସ୍ୱଦେଶ ଫେରିବାକୁ ଇଚ୍ଛୁକ ଭାରତୀୟଙ୍କ ଲାଗି ଇସ୍ରାଏଲ୍ରୁ ମାଗଣାରେ ଚାର୍ଟର ଫ୍ଲାଇଟ୍ ଏବଂ ଅନ୍ୟ ବନ୍ଦୋବସ୍ତ କରିଛନ୍ତି କେନ୍ଦ୍ର ସରକାର ଦିଲ୍ଲୀରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପୂର୍ବରୁ ମଧ୍ୟ ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ବେଳେ ଭାରତୀୟଙ୍କୁ ଉଦ୍ଧାର ଲାଗି ବିଭିନ୍ନ ଅପରେସନ ସଫଳ ହୋଇଥିଲା ଆଫଗାନିସ୍ତାନରୁ ଅପରେସନ ଦେବୀ ଶକ୍ତି ୟୁକ୍ରେନ୍ରୁ ଅପରେସନ ଗଙ୍ଗା ଓ ସୁଦାନରୁ ଅପରେସନ କାବେରୀ ଜରିଆରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିଲା ଆଉ ଏବେ ଇସ୍ରାଏଲ୍ରୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଅପରେସନ ଅଜୟ जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।